ତ ଏଇଟା ହେଉଛି ସର୍ଜରୀ ବିଭାଗର ଚାପ୍ଟର 1, ପ୍ରଥମ ଭାଗ। ଚାପ୍ଟର 1ର ଆମେ ପଢ଼ିବା ନା surgical approaches to the upper extremity। ଅର୍ଥାତ୍ କ'ଣ? Surgical approaches to the upper ଏକ୍ସଟ୍ରିମିଟିର ଅର୍ଥ କ'ଣ, ତାର ମାନେ କ'ଣ ଦେଇଛି, ମୁଁ ସାଇଡ଼ରେ ଲେଖା ହେଇଛି। ସବୁ ଗୁଡ଼ାକ ଆମେ ଦେଖିବା, ପଢ଼ିବା ନା surgical approaches to the upper extremity, ଅର୍ଥାତ୍ ଉପର ପ୍ରାନ୍ତର, ଶରୀରର ଉପର ପ୍ରାନ୍ତର ପାଇଁ ଶଲ୍ୟ ଚିକିତ୍ସା ପଦ୍ଧତି। ଶରୀରର ଉପର ଅଂଶରେ ଯେଉଁଗୁଡ଼ାକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେ ଅଙ୍ଗ ପ୍ରତ୍ୟଙ୍ଗର ଶଲ୍ୟ ଚିକିତ୍ସା ପଦ୍ଧତି। ଅର୍ଥାତ୍ ଶଲ୍ୟ ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଅଛି, ସେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକର କୌଣସି ଯଦି ଆଘାତ ହେଲା କି କୌଣସି ଅଙ୍ଗ କଟିଗଲା କି ଯାହା ବି ହେଲା, ତାକୁ ଆମେ ଶଲ୍ୟ ଚିକିତ୍ସା ପଦ୍ଧତି ଉପାୟରେ ସେଗୁଡ଼ାକୁ କେମିତି ଚିକିତ୍ସା କରିବା। ସେ ଦେଇଛି ଆମକୁ ନା ଉପର ପ୍ରାନ୍ତରେ କ'ଣ କ'ଣ ଅଛି। ଉପର ପ୍ରାନ୍ତରେ ଅଛି କାନ୍ଧ ଅଛି, ହାତ ଅଛି, କହୁଣୀ ଅଛି, ହାତ ଅଛି, କଣ୍ଠା ଅଛି ଏବଂ ହାତ ଅନ୍ତର୍ଭୁକ୍ତ। ଏ ସବୁ ଗୁଡ଼ାକ ହେଉଛି ଉପର ପ୍ରାନ୍ତରେ। ଶରୀରର ଉପର ଅଂଶରେ ଅଛି କାନ୍ଧ, ହାତ, କହୁଣୀ, ହାତ କଣ୍ଠା ଏବଂ ହାତ ଅନ୍ତର୍ଭୁକ୍ତ। ତ ନିର୍ଦ୍ଦିଷ୍ଟ ଅବସ୍ଥା କିମ୍ବା ଆଘାତ ଉପରେ ନିର୍ଭର କରି ଏହି ଅଞ୍ଚଳ ଗୁଡ଼ିକୁ ପ୍ରବେଶ କରାଇବା ପାଇଁ ବିଭିନ୍ନ ଶଲ୍ୟ ଚିକିତ୍ସା ପଦ୍ଧତି ବ୍ୟବହୃତ ହୁଏ। କ'ଣ ନା ନିର୍ଦ୍ଦିଷ୍ଟ ଅବସ୍ଥା କିମ୍ବା ଆଘାତ, ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକର କଣ୍ଡିସନ, ଅର୍ଥାତ୍ ଅବସ୍ଥା କେମିତି ଅଛି, କେଉଁଭଳି ଭାବେ ଅଛି, କୌଣସି ଆକ୍ସିଡେଣ୍ଟରେ କୌଣସି ମାଡ଼ ହେଲା କି କୌଣସି ଆକ୍ସିଡେଣ୍ଟରେ କୌଣସି କାନ୍ଧର କୌଣସି ଅଙ୍ଗ ବା କି କୌଣସି ହାଡ଼ କି ଛୋଟ କୌଣସି ମାଂସ ଭାଗ କଟିଗଲା କି ଯାହା ବି ହେଲା, ସେଗୁଡ଼ାକର ଅବସ୍ଥା ଆଉ ଆଘାତ, କେଉଁଭଳି ଭାବେ ଆଘାତ ହେଇଛି, କେଉଁ ପ୍ରକାର ଆଘାତ ହେଇଛି, ତା ଉପରେ ନିର୍ଭର କରି ଏହି ଅଞ୍ଚଳ ଗୁଡ଼ିକୁ ପ୍ରବେଶ କରାଇବା। ଅର୍ଥାତ୍ ଚିକିତ୍ସା କରିବା ପୂର୍ବରୁ ଏ ଅଞ୍ଚଳ ଗୁଡ଼ିକ ପ୍ରବେଶ କରିବା ପାଇଁ ବିଭିନ୍ନ ଶଲ୍ୟ ଚିକିତ୍ସା ପଦ୍ଧତି ବ୍ୟବହୃତ କରାଯାଏ। କ'ଣ କ'ଣ ଆମେ ପଢ଼ିବା? ବିଭିନ୍ନ ପ୍ରକାର ଶଲ୍ୟ ଚିକିତ୍ସା ପଦ୍ଧତି କେଉଁଭଳି ଭାବେ ବ୍ୟବହୃତ ହୁଏ ଆଉ କ'ଣ କ'ଣ ବ୍ୟବହୃତ ହୁଏ, ଆମେ ପଢ଼ିବା। ତ ସେ ଆମକୁ ଫାଷ୍ଟ ଦେଲା, the surgery injuries the tissues। Surgery injuries the tissue ଅର୍ଥାତ୍ କ'ଣ ନା ସର୍ଜରୀ ହେଉଛି ଗୋଟେ ଅସ୍ତ୍ରୋପଚାର, ଯାହାଦ୍ୱାରା କି ଇଞ୍ଜୁରି ହୁଏ, ଅର୍ଥାତ୍ ଆଘାତ ହୁଏ। କେଉଁଠି ନା ଟିସ୍ୟୁ ଗୁଡ଼ାକରେ। ଅସ୍ତ୍ରୋପଚାର ସମୟରେ ଟିସ୍ୟୁ ଗୁଡ଼ାକରେ ଆଘାତ ବହୁତ ହୁଏ। ଆମେ ଏଇଟା ଜାଣିଛେ, ନର୍ମାଲ ବହୁତ ଗୁଡ଼ାଏ ଅସ୍ତ୍ରୋପଚାର ପଦ୍ଧତିରେ ସେଥିରେ ଟିସ୍ୟୁକୁ ଆଘାତ କରାହବ, ଅର୍ଥାତ୍ ଟିସ୍ୟୁ ଗୁଡ଼ାକୁ କାଟିକି ଠିକ୍ସେ ସେଗୁଡ଼ାକରେ କାର୍ଯ୍ୟକ୍ଷମ କରିବା ଆଉ ତାପରେ ଟିସ୍ୟୁକୁ ପୁଣି ଅସ୍ତ୍ରୋପଚାର ପଦ୍ଧତି ସାହାଯ୍ୟରେ ପୁରା ଆମେ ଯାହା ବି ସମାଧାନ ଆସିଲା ପର୍ଯ୍ୟନ୍ତ ଆମେ ସେଗୁଡ଼ାକୁ ଚିକିତ୍ସା କରିବା। ତ ଅସ୍ତ୍ରୋପଚାର ଟିସ୍ୟୁକୁ ଆଘାତ କରେ। ଏଇଟା ଆମେ ବହୁତ ଆଗରୁ ଜାଣିଛେ ଯେ ଅସ୍ତ୍ରୋପଚାର ନିହାତି ଟିସ୍ୟୁକୁ ଆଘାତ କରିବ ଆଉ ଟିସ୍ୟୁ ଆଘାତ ହେଲା ପରେ ଯାଇକି ହିଁ ଅସ୍ତ୍ରୋପଚାର କାମ ଆଗେଇବ ଆଉ ଠିକ୍ସେ କାର୍ଯ୍ୟକ୍ଷମ ହେବ ଶରୀରର ଟିସ୍ୟୁ ଗୁଡ଼ାକ, ଯାହାଦ୍ୱାରା କି ମଣିଷର ଯେଉଁ ଟିସ୍ୟୁ କି ମାଡ଼ ହେଇଥିଲା କି ଯାହା ବି, ମଣିଷର ଟିସ୍ୟୁ ଗୁଡ଼ାକ କ'ଣ କାର୍ଯ୍ୟକ୍ଷମ ହେବ। ତାପରେ ସବୁ ଗୁଡ଼ାକ ଠିକ୍ସେ କାମ କରିବ। ଅଙ୍ଗ ପ୍ରତ୍ୟଙ୍ଗ, ଟିସ୍ୟୁକୁ ନେଇକି ଯେଉଁ ଆମ ଅଙ୍ଗ ପ୍ରତ୍ୟଙ୍ଗ ଗଠିତ ହେଇଛି, ସେ ଟିସ୍ୟୁକୁ ନେଇକି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଠିକ୍ସେ କାର୍ଯ୍ୟ କରିବ। ତ ତାପରେ ଦେଇଛି, proper planning and thorough understanding of the surgical exposure, however, can minimize tissue injury and expedite the procedure। କ'ଣ ସେ କହିଲା ନା proper planning and thorough understanding of the surgical exposure, however, can minimize tissue injury and expedite to the procedure। ଅର୍ଥାତ୍ କ'ଣ ନା ସର୍ଜିକାଲ ଏକ୍ସପୋଜର, ଯେକୌଣସି ବି ସର୍ଜିକାଲ ବା ପଦ୍ଧତି ଆମେ ଆପଣେଇଲେ, ସେ ସର୍ଜିକାଲ ଏକ୍ସପୋଜର, ଆମେ କେଉଁ ଜାଗାରେ ଟିସ୍ୟୁକୁ ଆଘାତ ଦେବା, କେଉଁ ଜାଗାରେ ଟିସ୍ୟୁକୁ କାଟିବା, କେଉଁ ଜାଗାରେ ଟିସ୍ୟୁକୁ ଆଘାତ ଦେଲେ ଆମର ପ୍ରୋସିଜର, ଯାହାକି ପ୍ରକ୍ରିୟା ପୁରା ତ୍ୱରାନ୍ୱିତ ହେବ ଆଉ ପ୍ରକ୍ରିୟା ଠିକ୍ସେ ଚାଲିବ, କେଉଁ ଜାଗାରେ ଆମେ କାଟିବା। ତ। ତ ସର୍ଜିକାଲ ଏକ୍ସପୋଜର ଆମେ ଯାହାକୁ କହୁଛେ, ଆମେ କେଉଁ ଜାଗାରେ କାଟିବା, ସଠିକ ଯୋଜନା, ଠିକ ସେ ଯୋଜନା କରିକି ହିଁ ଆଗରୁ କାଟିବାକୁ ପଡ଼ିବ। କାହିଁକି? ଯଦି ଆମେ ଯୋଜନା କରିକି କାଟି ନଥିବା, ତାହେଲେ କ'ଣ ହବ ନା ପ୍ରକ୍ରିୟାରେ ବହୁତ ଗୁଡ଼ାଏ ବାଧାବିଘ୍ନ ଘଟିବ ଏବଂ କ'ଣ ପୁଙ୍ଖାନୁପୁଙ୍ଖ ବୁଝାମଣା ରହିବା ଦରକାର। ତ କେଉଁ ଜାଗାରେ କାଟିବା, ଟିସୁ ଗୁଡ଼ାକ କେମିତି ଆଘାତ ହେଇଛି ଆଗରୁ ଆଉ ଆମେ କେଉଁ ଜାଗାରେ କାଟିଲେ, ଏକ୍ସପୋଜର ଦେଲେ ତ କେମିତି ଆମେ ପ୍ରକ୍ରିୟାଟିକୁ ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ଭାବରେ ସାରିପାରିବା, ତା ଅନୁସାରେ ଆମେ ଆଗରୁ ଯୋଜନା କରିବା ପାଇଁ ପଡ଼ିବ। ଯେକୌଣସି ବି ସର୍ଜିକାଲ ଏକ୍ସପୋଜର, ଆମେ ଯାହା ବି ପ୍ରକ୍ରିୟା ଆରମ୍ଭ କଲେ, ତ ସେଗୁଡ଼ାକର ଠିକ୍ସେ ଯୋଜନାମୂଳକ ହେବା ଦରକାର ଆଉ ପୁଙ୍ଖାନୁପୁଙ୍ଖ ବୁଝାମଣା, ଅର୍ଥାତ୍ କ'ଣ ଭଲସେ ବୁଝିକି ଆମେ ଏକ୍ସପୋଜର ଦେବାକୁ ପଡ଼ିବ। ତ ଆମେ କିଛି ଯଦି ବୁଝିନଥିବା କି ଯୋଜନା କିଛି କରିନଥିବା, ତ ସେଥିରେ ବହୁତ ଗୁଡ଼ାଏ ବାଧାବିଘ୍ନ ହେବ ଆଉ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିବ ଆଉ ଠିକ୍ସେ ହୋଇପାରିବ ନାହିଁ। ତ ଯେକୌଣସି ବି ସର୍ଜିକାଲ ଏକ୍ସପୋଜର ଆମେ ଦେବାକୁ ଆରମ୍ଭ କରିବା, ତା ଆଗରୁ ଆମକୁ ଠିକ୍ସେ ଯୋଜନା କରିବା ପାଇଁ ପଡ଼ିବ ଏବଂ ସେ ବିଷୟରେ, ସର୍ଜିକାଲ ଏକ୍ସପୋଜର ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାମଣା ଆମ ଭିତରେ ରହିବା ଦରକାର। ତାପରେ ଆସିଲା ନା ଟିସୁ ଆଘାତକୁ କମ୍ କରିପାରେ ଏବଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରେ। ଯଦି ଆମେ ଠିକ୍ସେ ଯୋଜନାମୂଳକ ଭାବେ ପ୍ରକ୍ରିୟା ଆରମ୍ଭ କରିବା ଏବଂ ପୁଙ୍ଖାନୁପୁଙ୍ଖ ବୁଝାମଣା ଯଦି ଆମ ଭିତରେ ଥିବ, ତାହେଲେ ବହୁତ ଯାହା ବି ଏକ୍ସପୋଜର କଲେ, ଯେକୌଣସି ବି ସମାଧାନ ଆମେ ସମାଧାନର ରାସ୍ତା ବାହାର କରିବା ବା ଟିସୁ ଗୁଡ଼ାକୁ, ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ କିଛି ନଷ୍ଟ ନ ହେବାକୁ ଦେବା, ସମ୍ପୂର୍ଣ୍ଣ ଭାବେ ବୁଝିଥିବା, ତାହେଲେ ଟିସୁ ଆଘାତକୁ କମ୍ କରିପାରିବା। ଅର୍ଥାତ୍ ଟିସୁ ଆଘାତକୁ, ବହୁତ ଗୁଡ଼ାଏ ଟିସୁ ଆମର ନଷ୍ଟ ନ ହୋଇକି କମ୍ ଟିସୁ ନଷ୍ଟରେ ଆମେ କମ୍ ଟିସୁ ବା କିଛି ଗୁଡ଼ାଏ ଟିସୁ ଆମେ ଯଦି ବୁଝାମଣା ଠିକ୍ ରହିଥିବ, ଯୋଜନାମୂଳକ ଭାବେ ତାକୁ ଆରମ୍ଭ କରିଥିବା, ତାହେଲେ ଟିସୁ ଆଘାତ, ବହୁତ ଗୁଡ଼ାଏ ଟିସୁ ଆଘାତ ନ ହୋଇକି କମ୍ ଟିସୁ ଆଘାତରେ ଆମର ସର୍ଜରୀ ପ୍ରକ୍ରିୟା, ଯାହାକୁ ଆମେ କ'ଣ କରିବା, ସର୍ଜରୀ ପ୍ରକ୍ରିୟା କିଛିଟା ତ୍ୱରାନ୍ୱିତ କରିପାରିବା ଆଉ ଟିସୁ ଆଘାତକୁ ଆମେ କମ୍ କରିପାରିବା। ତ ଏଇ ପ୍ରକ୍ରିୟାକୁ ସେ କହିଛି ନା ଅସ୍ତ୍ରୋପଚାର ନିହାତି ଟିସୁକୁ ଆଘାତ କରେ ଆଉ ସର୍ଜିକାଲ ଏକ୍ସପୋଜର ବେଳେ ଯଦି ଆମେ ସଠିକ ଯୋଜନାମୂଳକ ଭାବେ ଯଦି ସର୍ଜରୀ ପ୍ରକ୍ରିୟାକୁ ଆଗେଇ ନେବା ଆଉ ସଠିକ ଯୋଜନା କରିନଥିବା, ପୁଙ୍ଖାନୁପୁଙ୍ଖ ବୁଝାମଣା, ଅର୍ଥାତ୍ କେଉଁ ଜିନିଷ ଆମେ କାଟିବା, କେଉଁ ଜିନିଷ ଆମେ ନ କାଟିବା, ସେଇଟା ଯଦି ଆମ ଭିତରେ ଯଦି ବୁଝାମଣା ନଥିବ, ତାହେଲେ କ'ଣ ହେବ ନା ଆମକୁ ସର୍ଜରୀ ବେଳେ ଅସୁବିଧା ଭୋଗ କରିବାକୁ ପଡ଼ିବ ଆଉ ଟିସୁ ଆଘାତକୁ, ଯେଉଁଟାକି ଶରୀରର ଟିସୁ ଆଘାତକୁ କମ୍ କରିପାରେ। ଅର୍ଥାତ୍ କମ୍ କରିପାରେ, ଅର୍ଥାତ୍ କ'ଣ ଟିସୁ ଆଘାତକୁ ଆମେ ଅଧିକା ଟିସୁ ଆଘାତ ନ ହେଇକି କମ୍ ଟିସୁ ଆଘାତରେ ମଧ୍ୟ କ'ଣ ଆମେ ସର୍ଜରୀ ପ୍ରକ୍ରିୟାକୁ ସମ୍ପନ୍ନ କରିପାରିବା ଏବଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବା। ସଠିକ୍ ଏକ୍ସପୋଜର ଆମେ ଯଦି ଜାଣିପାରିଲେ, ଠିକ୍ ଜାଗାରେ କେଉଁ ଜାଗାରେ କାଟିବା, ତ ଆଘାତ ଦେବା କେଉଁ ଜାଗାକୁ ଟିସୁରେ, ତାହେଲେ ଆମକୁ ସର୍ଜରୀ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ ଆଉ ସର୍ଜରୀ ପ୍ରକ୍ରିୟା ନିର୍ଭୁଲ ଭାବରେ ଶେଷ ହୋଇପାରିବ। ଓକେ, ଇଏ ହେଉଛି ଆମର ସର୍ଜରୀର ପ୍ରଥମ ଚାପ୍ଟରର ଆମକୁ ସର୍ଜରୀ ଆମେ ଏକ୍ସପୋଜର କେମିତି ଦେବା, କାଟିବା କେମିତି, ତ ସେଇଟା ହେଉଛି ମୁଖ୍ୟ ଜିନିଷ। ତାପରେ ଆଗକୁ ଆଗକୁ ଆମେ ପଢ଼ିବା, ବହୁତ ଗୁଡ଼ାଏ ଜିନିଷ ଅଛି। ସେ ଭିତରେ ବହୁତ ଗୁଡ଼ାଏ ଯୋଜନା କେମିତି ବୁଝିବା, ଆମେ ସବୁ ଗୁଡ଼ାକ ଲେଖା ହେଇଛି। ତଳେ ଆମେ ନିଜ ଗୋଟାଏ ଗୋଟାଏ କରିକି ସବୁ ବିଷୟ ପଢ଼ିବା। ତ ତା ପର ଲାଇନରେ ଆମକୁ କହିଲା କ'ଣ ନା proper exposure protects the important neurovascular structure by providing direct observation or enabling the total avoidance। କ'ଣ କହିଲା ସେ ଆମକୁ ନା proper exposure protects the important neurovascular structure by providing direct observation or enabling avoidance। ୟାର ଅର୍ଥ ହେଉଛି, ଯଦି ଆମେ ସଠିକ୍ ଏକ୍ସପୋଜର ଦେବା, ବହୁତ ଜିନିଷ ଜାଣିଲା ପରେ ଯାଇକି, ବହୁତ ଜିନିଷ ଅବଜର୍ଭ ଅର୍ଥାତ୍ ନିରୀକ୍ଷଣ କଲା ପରେ ଯାଇକି ଯଦି ଆମେ ସଠିକ୍ ଏକ୍ସପୋଜର ଦେଇଥିବା, ତାହେଲେ ସେ କ'ଣ ହେବ ନା ଗୁରୁତ୍ୱପୂର୍ଣ୍ଣ ଆମର ଯେଉଁ। ନ୍ୟୁରୋଭାସ୍କୁଲାର ସିଷ୍ଟମ ଅଛି ଶରୀରରେ, ଯେଉଁ ନ୍ୟୁରୋଭାସ୍କୁଲାର ସିଷ୍ଟମ, ଯେଉଁ ସ୍ନାୟୁତନ୍ତ୍ର ଭାସ୍କୁଲାର ସିଷ୍ଟମ, ଅର୍ଥାତ୍ ଆମର ଯେଉଁ ନ୍ୟୁରୋଭାସ୍କୁଲାର ମସଲ ଗୁଡ଼ାକ ଯେଉଁ ଆମର ଅଛି, ଯେଉଁଟାକି ସ୍ନାୟୁ ସହିତ ପୁରା ଲାଗିକି ରହିଅଛି, ଭାସ୍କୁଲାର ସିଷ୍ଟମ ଅଛି, ସିଧାସଳଖ ନିରୀକ୍ଷଣ କରିକି ଆମେ ଯଦି ସଠିକ ଏକ୍ସପୋଜର ଦେଇଥିବା, ତାହେଲେ ନ୍ୟୁରୋଭାସ୍କୁଲାର ଯେଉଁ ତାର ଗଠନ ଗୁଡ଼ାକ ଅଛି ଶରୀରରେ, ତାକୁ ସୁରକ୍ଷା ଦେଇଥାଏ। ଗୁରୁତ୍ୱପୂର୍ଣ୍ଣ ନ୍ୟୁରୋଭାସ୍କୁଲାର ଗଠନ, structure of important neurovascular ଷ୍ଟ୍ରକ୍ଚରକୁ protect କରେ, ଅର୍ଥାତ୍ ସଂରଚନାକୁ ସୁରକ୍ଷା ଦେଇଥାଏ। ଯଦି ଆମେ ଠିକ୍ ଏକ୍ସପୋଜର ଦେଇନଥିବା, ତାହେଲେ ନର୍ଭ ଗୁଡ଼ାକ କି ଭାସ୍କୁଲାର ସିଷ୍ଟମ ଗୁଡ଼ାକ, ରକ୍ତବାହୀ ନଳୀ ଗୁଡ଼ାକ ତାହେଲେ କ'ଣ ହବ? ନଷ୍ଟ ହେଇଯିବ, ଯଦି ଆମେ ଠିକ୍ ଏକ୍ସପୋଜର ଦେଇନଥିବା। ତ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବହୁତ ଯେ ସଠିକ୍ ଏକ୍ସପୋଜର ଦେବା। ଆମେ ବିଭିନ୍ନ ବହୁତ ଗୁଡ଼େ ନିରୀକ୍ଷଣ କରିକି, ଶରୀରର ବହୁତ ଗୁଡ଼େ ଆନାଟମି ଅଛି, ବିଭିନ୍ନ ବିଭାଗ ଅଛି, ଯଦି ଆମେ ବହୁତ ଗୁଡ଼େ ଜିନିଷ ନିରୀକ୍ଷଣ କଲା ପରେ ଯାଇକି ଆମେ ସଠିକ୍ ଏକ୍ସପୋଜର ଦେଇପାରିବା। ଆଉ ସେ ସଠିକ୍ ଏକ୍ସପୋଜର କ'ଣ ନା, ସଠିକ୍ ଏକ୍ସପୋଜରଟି ଆମର ଯେଉଁ ନ୍ୟୁରୋଭାସ୍କୁଲାର ସିଷ୍ଟମ ଅଛି, ନର୍ଭସ୍ ସିଷ୍ଟମ ଅଛି, ରକ୍ତବାହୀ ଆମର ଭାସ୍କୁଲାର ସିଷ୍ଟମ ଅଛି, ଯେଉଁଟାକି ରକ୍ତ ପ୍ରବାହିତ ହୁଏ, ଯାହାଦ୍ୱାରା ରକ୍ତ ପ୍ରବାହିତ ହୁଏ, ସେଇ ନ୍ୟୁରୋଭାସ୍କୁଲାର ସିଷ୍ଟମ ବା ଷ୍ଟ୍ରକ୍ଚର ତାର ଯେମିତି ଅଛି, ଯେଉଁଟାକି ମାଂସପେଶୀକୁ ଲାଗିକି ରହିଥାଏ, ତ ସେଇଟା ହେଉଛି ଆମକୁ ସୁରକ୍ଷା ଦେବ, ଯଦି ଆମେ ସଠିକ୍ ଏକ୍ସପୋଜର ଦେଇଥିବା। ତ ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ସଠିକ୍ ଏକ୍ସପୋଜର ହେଲା। ଏକ୍ସପୋଜର ଆମେ ଠିକ୍ ଭାବେ ଦେବାକୁ ପଡ଼ିବ, ଯାହାକି ଶରୀରର ବହୁତ ସୁରକ୍ଷା ହେବ ନ୍ୟୁରୋଭାସ୍କୁଲାର ସିଷ୍ଟମର, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ତ ଏତିକି ଆମେ ପଢ଼ିଛେ। ଆମେ ନେକ୍ସଟ ଟାଇମରେ ଆହୁରି ଅଧିକା ପଢ଼ିବା, କ'ଣ କ'ଣ ବହୁତ ଗୁଡ଼ାଏ ଅଛି ଦେଇଛି। ତାପରେ the surgical exposure described in the chapter allow excellent exposure of the upper extremity। ଅର୍ଥାତ୍ କ'ଣ? ଏଇ ଅଧ୍ୟାୟରେ ବର୍ଣ୍ଣିତ ସର୍ଜିକାଲ ଏକ୍ସପୋଜର ଯେତେ ଗୁଡ଼ାଏ ବର୍ଣ୍ଣିତ ହୋଇକି ଅଛି ଏ ଅଧ୍ୟାୟରେ ବର୍ଣ୍ଣିତ ବହୁତ ଗୁଡ଼ାଏ ସର୍ଜିକାଲ ଏକ୍ସପୋଜର ଯାହାର ପ୍ରୋସେସ ଅଛି, ସେ ଉପର ଭାଗର, ଆମର ଶରୀରର ଉପର ଭାଗର ଉତ୍କୃଷ୍ଟ ଏକ୍ସପୋଜର ଅନୁମତି ଦେଇଥାଏ। ଅର୍ଥାତ୍ କ'ଣ? ଏଗୁଡ଼ାକ ଯଦି ଆମେ ପଢ଼ିବା, ତାହେଲେ ଶରୀରର ଉପର ଭାଗର ଯେକୌଣସି ବି ଅଙ୍ଗ ଆମେ ସଠିକ ଏକ୍ସପୋଜର ଦେଇପାରିବା। ଅର୍ଥାତ୍ କ'ଣ? ଏ ଚାପ୍ଟର ଆମକୁ ଅନୁମତି ଦେବ। ଅର୍ଥାତ୍ କ'ଣ? ବହୁତ ଗୁଡ଼ାଏ ପ୍ରୋସେସ ବା ନିରୀକ୍ଷଣ କରିବା, ଆମେ ବହୁତ ଗୁଡ଼ାଏ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ବହୁତ ଗୁଡ଼ାଏ ନିରୀକ୍ଷଣ କରିବାକୁ ପଡ଼ିବ, କ'ଣ ଅଛି କ'ଣ ନାହିଁ, ଯାହା ବି ଆମେ ଏ ଚାପ୍ଟରରେ ଆମେ ପଢ଼ିବା ଆଉ ସଠିକ ଏକ୍ସପୋଜର ଆମେ ଦେଇପାରିବା। ହେଲା, ତ ଆମେ ଆଉ ଗୋଟେ ଚାପ୍ଟର, ଆମେ ଆଉ ଗୋଟେ କ୍ଲାସରେ ଆମେ ପଢ଼ିବା। ତଳେ ଅଛି ହୋମିଓଷ୍ଟାଟିକ୍ସ is mandatory, ସେଇଠୁ ଆମେ ପଢ଼ିବା। ତ ଏଠି ଆମେ ଜାଣିଲେ କ'ଣ ନା ସର୍ଜରୀ ଟିସ୍ୟୁ ଇଞ୍ଜୁରି କରୁଛି, ଅସ୍ତ୍ରୋପଚାର ନିହାତି ଟିସ୍ୟୁ କୁ ଇଞ୍ଜୁରି କରୁଛି, ଆଘାତ ପହଞ୍ଚଉଛି। ତ ଆମେ ଯଦି ପ୍ରପର ପ୍ଲାନିଂ ଯଦି ଆମେ କରିକି କରିବା, ତାହେଲେ ପୁରା ଯୋଜନାବଦ୍ଧ ଭାବରେ ଯଦି ଆମେ କରିବା, ଆମେ ସଠିକ ଏକ୍ସପୋଜର ଦେଇପାରିବା, ଯେଉଁଟାକି ଟିସ୍ୟୁ ଆଘାତ, ବହୁତ ଗୁଡ଼ାଏ ଟିସ୍ୟୁ ନଷ୍ଟ ନ ହେଇକି ଆମେ କମ୍ ଟିସ୍ୟୁରେ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବା, ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବା। କମ୍ ଟିସ୍ୟୁ ବି ଆମେ ଆଘାତ ଦେଇକି ଆମେ ସର୍ଜିକାଲ ଏକ୍ସପୋଜର କରିପାରିବା ଆଉ ଯାହାକି ଆମର ନ୍ୟୁରୋଭାସ୍କୁଲାର ସିଷ୍ଟମ, ତାକୁ ଆମେ ସୁରକ୍ଷା ଦେଇପାରିବା, ତାର ଗଠନ ଗୁଡ଼ାକୁ ଆମେ ସୁରକ୍ଷା ଦେଇପାରିବା। ଆମେ ତଳକୁ ପଢ଼ିବା ଆର କ୍ଲାସରେ। ତ ଏଇଟା ହେଉଛି ଆମର ସର୍ଜରୀର first chapter, surgical approaches to the upper extremity। ହେଲା, ଆମେ ନେକ୍ସଟ ପିରିୟଡ଼ରେ ଆଉ ବାକି ବଳକା ପଢ଼ିବା। ଏବେ ତ ଖାଲି ତିନି ଲାଇନ୍ ପଢ଼ିଲେ। ଆଗକୁ ବି ଅଛି ଆହୁରି ବହୁତ ଗୁଡ଼େ, ସୋଲଜର ଆସିଛି, ହେଲା, ତାପରେ ବହୁତ ଗୁଡ଼େ ଜିନିଷ ଅଛି ଆମ ଶରୀରର ଅର୍ଗାନ ଗୁଡ଼ାକ ଭିତରେ, ଗୋଟି ଗୋଟି କରି ସବୁ ପଢ଼ିବା। ଓକେ।